ସୁଜି ମଣ୍ଡା ତିଆରି କରିବା ପାଇଁ ଦେଖନ୍ତୁ ଏଠି ନଡ଼ିଆର ପାଣି, ଏଠି ହେଉଛି ନଡ଼ିଆ, ଚାଲନ୍ତୁ ନଡ଼ିଆକୁ କୋରେଇ ଦେବା। ଆଉ ଗୋଟେ ନଡ଼ିଆ ଦିଏ ମୁଁ, ଆଉ ଗୋଟେ ନଡ଼ିଆ ଭାଙ୍ଗିଦେବି, ଗୋଟେ ନଡ଼ିଆ ପାଇବନି ସତ କଥା, ସମସ୍ତେ ଖାଇବା ନା। ଯେଉଁ କହୁଛି ଦାଢ଼ କରାବ, ଛୁରୀ ଫୁରି ଦେଇକି ସେ ଲୋକଟାକୁ ଡାକିଦେଲେ ହେଲା ନା, ସେ ଦାଢ଼ କରିଦେବନି କର ନା, ସେ ଲୋକଟା କହୁଛି ନା କସ୍ତୁରୀ ଛୁରୀ ପନିକି ସବୁ ଦାଢ଼ କର। ପୁରା ହେଇଗଲା, ବର୍ତ୍ତମାନ ଆମେ ପ୍ରସ୍ତୁତି ହେବ ସୁଜିରେ ମଣ୍ଡା ପିଠା, ସିଝା ମଣ୍ଡା, ସେଥିରେ ଚିନି ପଡ଼ିଛି, କ'ଣ ଗୁଜୁରାତି ପଡ଼ିଛି, ଭଜା ହେଉଛି ନଡ଼ିଆ। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଏବେ କିଚେନ୍ରେ ଅଛି, ଦେଖିବା କ'ଣ ପ୍ରସ୍ତୁତି ହେଉଛି ସୁଜିର, ଯେଉଁ ସିଝା ମଣ୍ଡା ଏବେ ତିଆରି ଚାଲିଛି ସନ୍ଧ୍ୟାରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ମଣ୍ଡା, ହାତରେ ତିଆରି ସୁଜିର ସିଝା ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି ଏବେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ହାତ ତିଆରି ସୁଜିର ସିଝା ମଣ୍ଡା ପିଠା। ତମେ ଚାଲୁଛ ପୁଣି ଝୁଣ୍ଟୁଛ, ମିଛି ବୟସ ଦୋଷ ଦେଇ ଦଉଛ, ଜାନ ତମେ ଜାଳୁଛ ଜାଳୁଛ, ବହି ଦେଇ ଯାଉଛ, ଜାନ ତମେ ଜାଳୁଛ ଜାଳୁଛ। ପାଣି ଏବେ ଫୁଟିଲାଣି, ଏବେ ଫୁଟିଲାଣି, ଏବେ ସୁଜି ପଡ଼ିବ। ଏବେ ସୁଜି ପଡ଼ୁଛି, ଆଉ ମୁଁ ତାକୁ ଘାଣ୍ଟି ଦେଉଛି। ସୁଜି ପଡ଼ି ଯାଉଛି, ଆଉ ପଡ଼ିବନି। ଜନ୍ତଣୀ ଏବେ ରେଡ଼ି, ପ୍ରସ୍ତୁତି ହେଇଗଲା ଜନ୍ତଣୀ। ନଡ଼ିଆ ପୁର ଦିଆ ହେଇକି ତା ଦେହରେ ତାକୁ ଗଢ଼ା ହେଉଛି। ଆମର ଏବେ ପିଠା ଏଠି ଅଧା ଗଢ଼ା ହେଇକି ଥୁଆ ହେଇଯାଇଛି, ଅଧା ପିଠା ଏଠି, ଆଉ ନଡ଼ିଆ ଦିଆ ହେଉଛି, ଏଠି ଥୁଆ ହେଇଛି ଜନ୍ତଣୀ, ଆଉ ଅଧେ ଗଢ଼ା ହେବ। ଏଠି ଏବେ ତିଆରି ହେଇକି ଥୁଆ ହେଇଛି ପିଠା, ଏଇଟା ସିଝିବ, ଏ ପିଠାଟା ସିଝା ହେବ। ଏଠି ବି ତିଆରି ହେଇକି ଥୁଆ ହେଇଛି, ଏ ପିଠା ବି ସିଝିବ, ଏ ପିଠା ଗୁଡ଼ାକ ସବୁ ସିଝିବ। ଏଠି ପାଣି ବସିଛି, ଗରମ ହେଇଯାଇଛି ପାଣି, ପାଣି ଫୁଟିଲାଣି, ପାଣି ଯେତେବେଳେ ଆଉ ଟିକେ ମୁଁ ଦେଖୁଛି, ପାଣି ଆଉ ଟିକେ ଫୁଟିଗଲା ପରେ ଟିକେ ଜଷ୍ଟ ମାନେ ଉଷୁମ ହେଇଛି, ପାଣିଟା ଟିକେ ଫୁଟିଲା ପରେ ସେ ପିଠା ଗୁଡ଼ାକ ମୁଁ ଏଥର ପକାଇବି, ତା'ପରେ ପିଠାଟା ସିଝିବ, ସିଝିଲା ପରେ ଯାଇକି ଜାଣିବା ଯେ ଆମର ସିଝାମଣ୍ଡା ତିଆରି ହେଲା। ଦେଖନ୍ତୁ ପାଣି ଏବେ ଫୁଟିଲାଣି, ମୁଁ ଗୋଟେ ଗୋଟେ ପିଠା ଏବେ ପକାଇବି, ଦେଖନ୍ତୁ କେମିତି ପିଠା ପକାଉଛି। ଯେତିକିଟା ଧରିବ ମୁଁ ସେତିକିଟା ପିଠା ପକେଇବି, ଲାଗୁଛି ତ ପ୍ରାୟ ଧରିଯିବ ଯେହେତୁ ବଡ କରେଇଟା। ମାମାର ମୋର ମିଶିକି କରିଦେଲୁ ପିଠାଟାକୁ, ପ୍ରାୟ ତ ଲାଗୁଛି ଧରିଗଲାଣି। ଦୁଇ ଥରରେ ହବ ଏଇଟା, ଏଇଟା ଗୋଟେ ଥର ନହେଲେ କରେଇରେ ପାଣି ଫୁଲ୍ ହେଇକି ତଳେ ପଡ଼ିଯିବ, ଏବେ ଗୋଟେ ଥର କରେ ମୁଁ ତାକୁ ପୁଣି ଏଇଟାକୁ କରିଦେବି ଏବେ, ତାପରେ
କଭର କରିଦେବି ତାପରେ ପୁଣି ଆଉ ଗୋଟେ ଥର କରିବି। ଭାବୁଛି ଏଇଟା ଥାଉ ଏତିକି ଆଉ ପକେଇବାନି, ଏଇଟା ଟିକେ ସିଝିଯାଉ ତାପରେ ପୁଣି ଆଉ ଗୋଟେ ପକେଇବା। ପୁଣି ଆଉଥରେ ପକେଇଲୁ ଏତେ ସମୟ କାଇଁ ସିଝୁଛ ପଡ଼ିଛି, ଏଇଟା ପୁଣି ଆଉ ଗୋଟେ ଥର ପଡ଼ିଛି। ହଁ ହଁ କାଢ଼ିଦିଅ କାଢ଼ିଦିଅ ବାସ୍, ହଁ ସିଝିଗଲାଠୁ ଆସିଲା। ହଁ ଏଇଥର ଏଇ ଭାରିଟା ଠିକ୍ ହେଲା। ମାମ୍ପ ବାହାରୁଛି ପକେଇଦେବି, ପକଉନୁ ଧରିଛି ପା। ହେଇଗଲା ଗରମ ଗରମ ଭାତ ତିଆରି ସୁଜିର ସିଝା ମଣ୍ଡା ପିଠା ହେଇଗଲା। ଦେଖନ୍ତୁ ଏବେ ଦୁଇଟା ପ୍ଲେଟ୍ରେ ପିଠା ରେଡ଼ି ହେଇଗଲା, ଏବେ ଖାଲି ରହିଲା ଖାଇବୁ। ଅପେକ୍ଷା କରାହେଇଛି ପିଠା କେତେବେଳେ ପାଟିକି ଯିବ, ଖାଇବୁ କେମିତି ଲାଗୁଛି ଟିକେ ଦେଖିବା। ଆଉ ପିଠା ଏଥିରେ ପଡ଼ିନି, ଶେଷ ହେଇଗଲା, ପାଣିଟା ଫୋପାଡ଼ି ଦେବା, କରେଇଟାକୁ ସଫା କରିଦେବା। ଯିବେ ମୋ ପାଇଁ ଖାଇବା ପାଇଁ, ଦେଖିବି ଆଉ ଖାଇବି କେମିତି ହେଇଛି, କାରଣ ଅପେକ୍ଷା କରିଥିଲି ବହୁତ ସମୟ ହେଲା ପିଠା ହେବ କେତେବେଳେ, ମୁଁ ଖାଇବି କେତେବେଳେ। ତ ଚାଲନ୍ତୁ ଦେଖିଦେବା ମୁଁ ଏଇଟା ଖାଇବି, ଏଇଟା ମୋର, ଏଇଟା ମୋର ପିଠାଟା ମୁଁ ଖାଇବି। ପିଠାଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି, ମୋତେ ବି ବହୁତ ଭଲ ଲାଗିଲା ସେ ସିଝା ମଣ୍ଡା ପିଠା। ମୁଁ ଖାଇକି ବହୁତ ଖୁସି, ଦେହ ପାଇଁ ଏଇଟା ବହୁତ ଭଲ ବି, କିଛି ଖରାପ ନାହିଁ, ତେଲ ମସଲା ଛଣାଛଣି ଏମିତି ମାନେ ନ ଖାଇକି ତ ଏମିତି ଏମିତି ଘରୋଇ ପିଠା କରିବ ଖାଇବା ବହୁତ ବଢ଼ିଆ, ତେଲ ଫେଲ ବି ବେଶୀ ନାହିଁ, ତ ବହୁତ ଭଲ। ଟିଭି ବାଜୁଛି ତ ସେପଟେ ଟିଭି ଲାଗିଛି, ସେଠି ଗୀତ ବାଜୁଛି ତ ମୁଁ ଟିକେ ଏମିତି ଏମିତି ଡ୍ୟାନ୍ସ କରିଦେଉଛି, କିଛି ତ ଆସୁନି ମୋ ଡ୍ୟାନ୍ସ, ଡ୍ୟାନ୍ସ ମୋତେ ଜମା ବି ଆସୁନି। ଡ୍ୟାନ୍ସ ମୋତେ ଜମା ଆସୁନି, କିନ୍ତୁ ମୁଁ ଡ୍ୟାନ୍ସ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋତେ ଜମା ଆସୁନି, କ'ଣ କରିବି। କିଛି ଚାହେଁ ନା ତୁ ବିନା କେତେ ବାଜୁଛି ଟିଭିରେ, ଦେଖନ୍ତୁ ମୋ ଚୁଟି ସ୍ମୁଥନିଂର ଚୁଟି ଷ୍ଟ୍ରେଟନିଂର ଚୁଟି, ଯେଉଁମାନେ ବି ଷ୍ଟ୍ରେଟନିଂ କରିଛନ୍ତି ଦେଖିବେ ଆମ ଚୁଟି ବି ମୋର ଭଳିଆ ହବ, ଏମିତି ମଜାକରେ କହିଦେଲେ।
ନଡ଼ିଆର ପୁର ଦିଆ ହେଇଛି, ପିଠାଟା ବହୁତ ଭଲ ବି ଲାଗୁଛି। ମୋ ଚ୍ୟାନେଲକୁ ଏମିତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣଟା ଆଗରୁ ସେୟାର କରୁ, ସେମିତି କିଛି ନାହିଁ, ଯେହେତୁ କରୁଛି ବୋଲି ଆପଣମାନଙ୍କ ସହ ସେୟାର କରିଦେଲି। ସେମିତି କିଛି ନାହିଁ, ଯେହେତୁ ଆପଣମାନେ ତ ରେସିପି ଜାଣିଥିବେ। ମୋର କଥା ଚାଲିଲା, ଦିନ ପୁରା ଖାଲି ଆଉ ଟିକେ ଅଛି, ଯାଉଛି ଯିବି। ଟାଇମ୍ ଏବେ ହେଇଛି 7:35, ଆଉ 7:35ରେ ଆମମାନଙ୍କର ହେଉଛି ଟିଫିନ। ତ ରାତିରେ ଆମେ କେଉଁ ଟାଇମ୍ରେ ଖାଇବୁ, ଏବେ 7:35ରେ ଖାଇଦେବୁ, ପୁଣି ରାତିରେ 10:30ରେ, ଦିନର ହବ 10:30। ତ ଆମ ଘରେ ସମସ୍ତେ ଦିନରେ ବି 10:30 ଟାଇମ୍ରେ କରୁଆ, ଆମ ଘରେ ବି ଜଲ୍ଦି ଖାଇବା ଅଭ୍ୟାସ। ମର୍ଣ୍ଣିଂରେ ଯେମିତି ଜଣେ ଜଣେ ଅଛନ୍ତି 10:00 ମାନେ ପ୍ରାୟ ସେମିତି କିଛି ନାହିଁ, ଯେଉଁ ଟାଇମ୍ରେ ଯେତେବେଳେ ଭୋକ ଲାଗିବ ତ ଖାଇବ, ସେମିତି କିଛି ନାହିଁ। କିନ୍ତୁ ଆମର ଟିକେ ଖାଇବ ସବୁବେଳେ ଏମିତି ଟିକେ ସବୁବେଳେ ଡେରି, ରାତିରେ ହେଲେ ବି 10:30, ଆଉ ଘରେ ଏମିତିକା ସବୁବେଳେ, ଯେହେତୁ ମୋ ଭାଇ ଆସୁଛି ଲେଟ୍ରେ, ମୁଁ ବି ଏମିତିକା ଆସୁଛି ଲେଟ୍ରେ, ମୁଁ ଏମିତି 10:30 ନୁହଁ, ମୋର ଏମିତି 7:00 ପଳେଇ ଆସେ। କିନ୍ତୁ ଆସିକି 7:00 ଆସିକି ଫ୍ରେଶ୍ ହେଇକି କ'ଣ କିଛି ଖାଇକି ପୁଣି ଆଉ କହ, ଲେଟ୍ ହବ ନା, ତ ଲେଟ୍ ହେଉଛି, ଆଉ ଆସିକି ଖାଇକି ତୋର ଟାୟାର୍ଡ ଲାଗୁଛି, ଶୋଇପଡ଼ୁଛୁ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ମୋର ସବସ୍କ୍ରାଇବ୍ ମାନେ ବହୁତ କମ୍ ଅଛି, ଭିୟୁ ବି ବହୁତ କମ୍ ଆସୁଛି। ମୁଁ ଯେବେ ଫାଷ୍ଟ କରୁଥିଲି ତ ବହୁତ ଭଲ ଲାଗିଯାଉଥିଲା। ତା'ପରେ ଦେଖନ୍ତୁ ଗିନା ଖାଲି ହେଇଗଲା, ତ ପିଠାଟା ବହୁତ ଟେଷ୍ଟି ବି ଅଛି, ତ ମୁଁ ଯାଉଛି ପୁଣି କିଚେନ୍କୁ ଯିବି, ତ ଆଉ ପିଠା ଆଣିବି, ତ ଖାଇବି ସେ ଟେଷ୍ଟି ଲାଗୁଛି ନା, କ'ଣ କରିବା, ଯାଉଛି ଆଉ ଦୁଇଟା ପିଠା ଧରିବା। ଅଳ୍ପ କରି ବଞ୍ଚିଗଲି, ମୁଁ ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଅଳ୍ପ କରି ବଞ୍ଚିଗଲି। ଆଜି ଗରମ ପାଣିରେ ପଡ଼ିକି ହାତ ମୋର ପରେ ଯାଇଥାନ୍ତା, ମୁଁ 6 ମାସ ଯାହା ଏବେ ହେଲେ କାହାକୁ ଦେଖେଇ ପାରୁନି ହାତ, ଆଉ ହାତ ଯେଉଁଭଳିଆ ହେଇଥାନ୍ତା ଗରମ ପାଣି ପଡ଼ିଲେ ଆପଣମାନେ ଜାଣିଛନ୍ତି। କ'ଣ କହିବି, ପିଠା ଯେତେବେଳେ ମାମା କରୁଥିଲା, ସେ ପାଣିଟା ଫୋପାଡ଼ି ହେଲାବେଳକୁ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି, ତ ସେ ପାଣିଟା ମୋ ଉପରେ ପଡ଼ିଥାନ୍ତା, କିନ୍ତୁ ଜଷ୍ଟ ଅଳ୍ପକେ ବଞ୍ଚିଗଲି। ତ ସେଥିପାଇଁ ଆଜି ମୁଁ କହୁଛି ମୋ ହାତ ଜଳି ଯାଇଥାନ୍ତା।